ଚଏସର ରଙ୍ଗ ଲଗେଇ ଦେଇ ଯାଆନ୍ତୁ ଭକ୍ତ ପାଇଁ ରଙ୍ଗର ବ୍ୟବହାର ଅସୀମ ଅସରନ୍ତି କିନ୍ତୁ ସେ କଳା ରଙ୍ଗ ଜୀବନରେ ନ ଆସୁ ସମସ୍ତଙ୍କ ଜୀବନରେ ଅଫୁରନ୍ତ ଆନନ୍ଦର ଫୁଆର ନେଇ ଆସୁ ବୋଲି ପୁଣି ଥରେ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭକାମନା। ବର୍ତ୍ତମାନ ନେଇ ଆସୁଛନ୍ତି ମୀରା ଭଜନ। ଆପଣମାନେ ଚାଲନ୍ତୁ ସେଇ ସ୍ନିଗ୍ଧ ତପସ୍ୱୀ ମୀରାଙ୍କ ପାଖକୁ ଫେରିବା ଆଉ ତାଙ୍କରି କଣ୍ଠର ସୁଲଳିତ ଭଜନ ଶୁଣିବା। ମୀରା ଭଜନ ରୁଦ୍ର ନାରାୟଣ ଦେବତାଙ୍କ ଠାରୁ।
Thank you.